ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଦିନ ପବନପୁତ୍ର ହନୁମାନଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥାଏ। ଓଡ଼ିଶାର କୋଣ ଅନୁକୋଣରେ ମହାବୀର ହନୁମାନଙ୍କ ପୀଠରେ ଏହି ଦିନ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ ହେଉଥିବା ଦେଖିବାକୁ ମିଳୁଛି, ଯାହାର ସ୍ୱତନ୍ତ୍ର ଝଲକ ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ଆମ୍ବେରୀ ଏବଂ ସାମନ୍ତରାୟପୁର ପଞ୍ଚାୟତରେ। ଆମ୍ବେରୀ ପଞ୍ଚାୟତ ଅଧୀନ ଚାରୋଟି ଗାଁ କେଶରଡ଼ା, ଅରିର, ମାର୍ଜିତା ଏବଂ ଦେଉଳିର ଅଧିବାସୀଙ୍କ ମିଳିତ ଉଦ୍ୟମରେ ଭଗବତୀ କ୍ଷେତ୍ରପାଳ ଗ୍ରାମଦେବତୀଙ୍କ ପୀଠସ୍ଥଳୀରେ ବିଜେ ବଜରଙ୍ଗବାଲି ହନୁମାନଙ୍କ ନିକଟରେ ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 7 ବର୍ଷ ଧରି ଅନୁଷ୍ଠିତ ହେଉଛି। ସ୍ୱତନ୍ତ୍ର ରୀତିନୀତିରେ କଳସ ଯାତ୍ରା, ନଗର ପରିକ୍ରମା, ଅଷ୍ଟମ ପ୍ରହର, ନାମଯଜ୍ଞ, ଭଜନ ସନ୍ଧ୍ୟା, ଷୋଡ଼ଶ ଉପଚାର ପୂଜା, ଆହୁତି ଯଜ୍ଞ ପ୍ରଭୃତି ଅନୁଷ୍ଠିତ ହୋଇଥାଏ। ଅନୁରୂପ ଭାବେ ସାମନ୍ତରାୟପୁରଠାରେ ହନୁମାନଜୀଙ୍କ ବାର୍ଷିକ ଉତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 18 ବର୍ଷ ଧରି ସ୍ୱତନ୍ତ୍ର ରୀତିନୀତିରେ ପାଳିତ ହେଉଛି। ପୂର୍ଣ୍ଣାହୁତି ଦିବସରେ ଭଜନ ସନ୍ଧ୍ୟା ଓଡ଼ିଶାର ପ୍ରତିଷ୍ଠିତ ପ୍ରବଚକ ଶରଣବିନ୍ଦୁ ଓଝାଙ୍କ ପ୍ରବଚନ ସହିତ ରାବଣପୋଡ଼ି ପ୍ରମୁଖ ମହାବୀରଙ୍କ ଭକ୍ତମାନଙ୍କୁ ଆକର୍ଷିତ କରିଥିବାର ଦେଖିବାକୁ ମିଳିଥିଲା। ଉଭୟ ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ସାମନ୍ତରାପୁର ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ ଆଉ ପ୍ରାଚୀନ ଗାଁ। ଏ ଗାଁରେ ହନୁମତ ପୂଜନର ପରମ୍ପରା ଯଦିଓ ସେତେ ପ୍ରାଚୀନ ନୁହଁ, କିନ୍ତୁ ଯୁବକମାନଙ୍କର ପ୍ରୟାସ ଆଉ ପ୍ରଚେଷ୍ଟା ବିଶୁବ ଲଗ୍ନରେ ହନୁମାନ ଭଗବାନଙ୍କର ଆରାଧନା, ରାମ ଭଗବାନଙ୍କର ସ୍ତୁତି, ରାବଣ ପୋଡ଼ି ଭଳି ଯେଉଁ ବ୍ୟାପକ ଢଙ୍ଗରେ ପାଳନ କରୁଛନ୍ତି, ଇଏ ପ୍ରମାଣ କରୁଛି ଯେ ଏ ଗାଁର ଯୁବକମାନଙ୍କର ଚିନ୍ତନ, ଯୁବକମାନଙ୍କର ଭାବନା, ଯୁବକମାନଙ୍କର ଚେତନା ସବୁକିଛି ଆଧ୍ୟାତ୍ମିକମୟ। ଇଏ ଆମକୁ ଆଉ କିଛି ଶିଖଉ କି ନ ଶିଖଉ, ଏକଥା ନିଶ୍ଚୟ ଶିଖେଇବ। ଆମ ଭିତରେ ଥିବା ଦୁଃଖ, ଦୁର୍ଗୁଣ, ଅସହାୟତା ରୂପୀ ରାବଣର ଯେତେ ଯେତେ କୁଗୁଣ ଆମ ଭିତରେ ଗୋପନ ହେଇଅଛି, ସେସବୁ ବିନାଶ ହେଉ। ଏବଂ କୁଳସାମନ୍ତରାପୁରର ଏ ଅନୁଷ୍ଠାନକୁ ଭାଇମାନେ ଯେଉଁ ପ୍ରଚଣ୍ଡ ପ୍ରୟାସର ସହ କରୁଛନ୍ତି, ସାମନ୍ତରାପୁରର ଭାଇମାନେ ଯେଉଁ ପ୍ରଚଣ୍ଡ ପ୍ରୟାସ ଜାରି ରଖିଛନ୍ତି, ଏଥିପାଇଁ ଏ ପ୍ରୟାସ ଅନନ୍ୟ। ଆଉ ଆର ଆହୁରି ବ୍ୟାପକ ପ୍ରଚାର ଏବଂ ପ୍ରସାର ହେବା ଦରକାର। ଆଉ ମୋର ଗାଁ ସହିତ ସମ୍ପର୍କ କହିଲେ ଏଇଟା ମୋ ମାମୁଁ ଘର ଗାଁ, ଯଦିଓ ପାଖ ଗୋଟେ ସାମନ୍ତରାପୁର ଗୋଟେ କୂଳ ସାମନ୍ତରାପୁର, ମୋ ମାମୁଁ ଅନେକ ସମୟରେ ଏଠିକି ଆସିବା, ଆମେ ସେଠିକି ଯିବା ସବୁ ଚାଲେ। ଆଉ ମୋର ସୌଭାଗ୍ୟ, ଆଉ ପ୍ରେସ୍ ମିଡ଼ିଆର ଯେତେ ଭାଇମାନେ ଆସିଛନ୍ତି ସେମାନେ ଏସବୁର ପ୍ରଚାର ପ୍ରସାର ପାଇଁ ତାଙ୍କର ପ୍ରୟାସ ରହିଛି ନିଜ ଅଞ୍ଚଳ ପାଇଁ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏ ସଂସ୍କୃତି ଆହୁରି ବ୍ୟାପକ ହେଉ, ସାମନ୍ତରାପୁରର ସମସ୍ତେ ସୁଖୀ ହୁଅନ୍ତୁ ଏବଂ ଆହୁରି ଆହୁରି ଅଧିକ ଧାର୍ମିକ ଅନୁଷ୍ଠାନ ହେଉ। ସୂର୍ଯ୍ୟନାରାୟଣ ବେହେରା, ନିର୍ଦ୍ଦେଶକ ଖାଦ୍ୟ ଖାଉଟି ସମବାୟ ଓଡ଼ିଶା। ଅନୁଷ୍ଠାନ ଦୀର୍ଘ 18 ବର୍ଷ ହେଲା ସାମନ୍ତରାପୁର ଗ୍ରାମବାସୀ ଏବଂ ସାମନ୍ତରାପୁର ପାଖ ମୁରାଇପୁର, ପରକଣା, ଇନିତାଲାପୁର, ଉପୁସାହି, ଶିରସ୍ତା, ବିଳାସପୁର ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ଛୋଟ ଅନୁଷ୍ଠାନର ଆଜି ମହାଦ୍ରୁମରେ ପରିଣତ ହୋଇଛି ଏବଂ ଏହା ଆଗାମୀ ଦିନରେ ବ୍ୟାପକ ଆୟୋଜନ କରିବ ବୋଲି ମୁଁ ଆଶା କରୁଛି। ମହାବୀରଙ୍କ ଆଶୀର୍ବାଦ ଆମ ପ୍ରତି ଅଛି ଏବଂ ଏ ଯୁବକମାନେ ବହୁତ ସଂଗଠିତ, ଏ ଯୁବକମାନଙ୍କର ପ୍ରଚେଷ୍ଟାରେ ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି। ଆମର ବଜରଙ୍ଗବାଲି କମିଟି, ଆମେ 3ଟା ପଡ଼ାକୁ ନେଇ କରୁଛୁ, ମର୍ଜିତା, କେଶଡ଼ା, ଦେଉଳି, ଅର୍ଣ୍ଣ ଅନୁଷ୍ଠାନ। ସମସ୍ତେ ସବୁ ବର୍ଗର ଲୋକ, ସବୁ ବର୍ଗର ଲୋକଙ୍କୁ ନେଇ ଅନୁଷ୍ଠାନ କରୁଛୁ। ଭାଇଚାରା ବି ଆମର ଅଛି, ଆମର କାହା ସହିତ ବଜରଙ୍ଗ ଦଳର କେମିତି ଉନ୍ନତି ହେବ, ହନୁମାନ ପୂଜା ହେବେ, ଭାଇଚାରା ରହିବ, ଆମ ଭଉଣୀମାନଙ୍କୁ ବି ଆମେ ଡାକୁଛୁ, ପୂର୍ଣ୍ଣାହୁତି। ଆଜି ସମସ୍ତ ପୂର୍ଣ୍ଣାହୁତି ହେଇଛି, ସବୁ ଭାଇମାନେ ଆସିଛନ୍ତି ପୂର୍ଣ୍ଣାହୁତିରେ। ବହୁ ମାନେ ଆମର ଯିଏ କର୍ମକର୍ତ୍ତା, ଦ୍ୱିତୀୟତଃ ବାହାର ବହୁ ଅନୁଷ୍ଠାନ ଲୋକମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ ପୂର୍ଣ୍ଣାହୁତି। ଆମର ହେଉଛି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଯେଉଁଟା ହେଉଛି ହନୁମାନଙ୍କର ଜନ୍ମ ଯେଉଁଟା, ସେଇଦିନ ଆମେ ଆରମ୍ଭ କରୁଛୁ। ଆମେ ଏଇଟା ଚାହୁଁଛୁ ଯେମିତି ସବୁ ଯୁବବର୍ଗ ମାନେ ଧର୍ମ ପ୍ରତି ଯେମିତି ସମ୍ମାନ ରହିବ, ଆମ ହିନ୍ଦୁ ଧର୍ମ ଯେମିତି ସମ୍ମାନ ରହିବ, ସେଇ ହିସାବରେ ଆମେ ଏ କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ। ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର
ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଏ ଯେଉଁ ପବିତ୍ର କ୍ଷେତ୍ର ଏଠି ଚାରିଟି ଅଞ୍ଚଳର ସମନ୍ୱୟରେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଏଠି ହେଉଛି। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ, ଏବଂ ମୋ ସହିତ ଏମିତି ପ୍ରୋଗ୍ରାମକୁ କ୍ୟାନସେଲ୍ କରି ଆମର ମାନନୀୟ ସଂଘଚାଳକ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଏଠି ପହଞ୍ଚି ଆମେ ଅନୁଭବ କଲୁ ପ୍ରତ୍ୟେକଙ୍କ ମନ ଭିତରେ ଶ୍ରୀରାମର ଭାବନା, ଜାନକୀର ଭାବନା, ବଜରଙ୍ଗ ଦଳର ଭାବନା, ଏବଂ ଆଜି ଯେଉଁ ଯଜ୍ଞ ମହାପୁରୁଷ ଏଠି ବିଜେ କରିଛନ୍ତି, ଏ ଯଜ୍ଞ ହେଉଛି ଅନ୍ରାତ ଭବନ୍ତି ଭୂତାନି ପର୍ଜନ୍ୟା ଦନ୍ନ ସମ୍ଭବ ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ର। ବାସ୍ତବିକ ଏ କ୍ଷେତ୍ରର ଲୋକମାନେ ଏବଂ ଧାର୍ମିକ ବ୍ୟକ୍ତିମାନେ ଅନୁଭବ କରିଛନ୍ତି ଯେ ଯଜ୍ଞ ହେଲେ କେମିତି ବର୍ଷା ହୁଏ, ବର୍ଷା ହେଲେ କେମିତି ଶସ୍ୟ ହୁଏ, ଶସ୍ୟ ହେଲେ କେମିତି ଆମେ ସୁଚାରୁ ରୂପେ ନିଜର ଜୀବନ ଜୀବିକାକୁ ନିର୍ବାହ କରିପାରୁ। ଏଠି ବୀର ବଜରଙ୍ଗୀ ବିଜେ କରିଛନ୍ତି, ସେ ହେଉଛନ୍ତି ଆମର ଶିବଙ୍କର ରୁଦ୍ରଙ୍କର ଏକାଶ ସମତାର, ଏବଂ ତାଙ୍କ ସହିତ ତାଙ୍କର ଲାଙ୍ଗୁଳ ବା ପୀଠରେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା ମଧ୍ୟ ବିରାଜିତ ହୋଇଛନ୍ତି। ତେଣୁ ଏଠି ମଞ୍ଚ ଉପରେ ଘୋଷଣା କରିଛି ଯେ ଏ କ୍ଷେତ୍ରରେ ବିଶ୍ୱ ହିନ୍ଦୁ ପରିଷଦ, ଭଦ୍ରଙ୍ଗ ଦଳ, ମାତୃଶକ୍ତିର ମାତୃମଣ୍ଡଳୀ ଏବଂ ଝିଅମାନଙ୍କ ପାଇଁ ଦୁର୍ଗା ବାହିନୀ, ଏ ସମସ୍ତ ଆୟାମର ଆଗାମୀ ଦିନରେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେବ, ଯାହାକି ଅଞ୍ଚଳ ପ୍ରତି, ରାଜ୍ୟ ପ୍ରତି, ଦେଶ ପ୍ରତି ଏକ ରାଷ୍ଟ୍ରୀୟ ଭାବନା ନିଶ୍ଚିତ ଭାବରେ ଜାଗ୍ରତ କରିବ, ଏବଂ ରାମରାଜ୍ୟ ଗଠନର ସ୍ୱପ୍ନ ଆମେ ଯେଉଁ ମାଧ୍ୟମରେ ଦେଖିଛେ, ବାସ୍ତବିକ ସଂସାର ରାମମୟ ହେଲେ ନିଶ୍ଚିତ ଭାବରେ ରାମରାଜ୍ୟ ଫେରି ଆସିବ। ଆମେ କେବଳ ରାମ ରାମ ଡାକରା ଦେଲେ ରାମରାଜ୍ୟ ଫେରି ଆସିବ ନାହିଁ। ଯୁବପିଢ଼ିମାନଙ୍କୁ ଉତ୍ସାହିତ ହେବା ପାଇଁ ମୁଁ ଯେତିକି ବାର୍ତ୍ତା ଦୀର୍ଘ ଦେଢ଼ ବର୍ଷ ପରେ ପୂର୍ବରୁ ଦେଇଥିଲି, ସେମାନେ ଦେଢ଼ ବର୍ଷ ଭିତରେ ତାର 100 ଗୁଣ ଉତ୍ସାହିତ ହୋଇଛନ୍ତି। ଏଠି ସେମାନଙ୍କୁ ବାର୍ତ୍ତା ଦେବି, ମୋବାଇଲର ସାରାଂଶକୁ ଗ୍ରହଣ କର, ମୋବାଇଲର ଯେଉଁ ପଟୁ ଜିନିଷକୁ ତ୍ୟାଗ କର, ଏବଂ ସମସ୍ତେ ଜଣେ ଜଣେ ବୀର ବଜରଙ୍ଗୀ ହୋଇ ଠିଆ ହୁଅ। ଯେଉଁ ଭାବନା ଭିତରେ ରହିଛି ସେବା, ସୁରକ୍ଷା ଏବଂ ସଂସ୍କାର, ଏ ସମାଜକୁ ଏହି ତିନିଟା ଜିନିଷ ତୁମେ ପ୍ରଦାନ କର, ତୁମେ ନିଜେ ଦେବତାଙ୍କର ସନ୍ତାନ ହୋଇପାରିବ, ଏବଂ ସମାଜ ପାଇଁ ତୁମେ କୋଟି କୋଟି ନ୍ୟାୟରେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଆରତୀ ଦାସ, ମୋର ମୁଁ ପ୍ରଥମେ ଏ ମାଟିକୁ ପ୍ରଣାମ କରୁଛି, ଯେଉଁ ମାଟିରେ ମୋର ଜନ୍ମ, ମୋର ଜୀବନ। ମୋ ମାଟିକୁ ନେଇ ମୁଁ ବହୁତ ଗର୍ବ କରେ। ମୁଁ ଆଜି ମୋ ଗାଁର ଇଷ୍ଟଦେବୀ ମା ବଜ୍ରସୁନାଙ୍କ ସ୍ଥାନରେ, ପ୍ରଭୁ ବଜରଙ୍ଗୀଙ୍କ ଜନ୍ମ ଶତବାର୍ଷିକରେ ଉପସ୍ଥିତ ଥିବାରୁ ମୁଁ ନିଜକୁ ବହୁତ ଧନ୍ୟମାନେ କରୁଛି। କେତେ ଦିନ ହେବ? ଚାରି ଦିନ। କେତେ ବର୍ଷ? କେତେ ବର୍ଷ? 7 ବର୍ଷରେ ଯଜ୍ଞ ପହଞ୍ଚିଲାଣି। କ'ଣ ସବୁ ଫାଷ୍ଟ କ'ଣ ସବୁ ଥିଲା? ଫାଷ୍ଟରୁ ନୀତି, ପ୍ରଥମ ଦିନ ଆମର ଗ୍ରାମର ଅଷ୍ଟପ୍ରହରୀ ପାଇଁ ନାମ ଯଜ୍ଞ, ତା'ପର ଦିନ ଯଜ୍ଞର ପୁରାରୋପଣ, ତା'ପର ଦିନ ମଧ୍ୟ ଯଜ୍ଞ ଆହୁତି, ଆଜି ପୂର୍ଣ୍ଣାହୁତିର ଦିନ, ବହୁତ ପବିତ୍ର ଦିନ। ଓଡ଼ିଆର ଅସ୍ମିତା, ଓଡ଼ିଶାର ଗର୍ବ, ଓଡ଼ିଶାର ସ୍ୱାଭିମାନ ଆମର ଏଇ ମହାବିଶୁବ ପଣା ସଂକ୍ରାନ୍ତିରେ, ମହାବୀର ଜୟନ୍ତୀ ବୋଲି ଆମେ ଏଠି ଏକ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରିଥିଲୁ। ସେହି ଯଜ୍ଞରେ ଆମେମାନେ ଅଂଶଗ୍ରହଣ କରିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଯେ ଏହାର ବିଶେଷ ଆକର୍ଷଣ ଥିଲା ମହାବୀରଙ୍କ ଜନ୍ମ ଶତବାର୍ଷିକରେ କଳସ ଯାତ୍ରା, ଆଜି ପୂର୍ଣ୍ଣାହୁତିରେ ସମସ୍ତେ ଆହୁତି ଦର୍ଶନ, ଆଳତୀ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛୁ। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।